ରାମବାବୁ ଆପଣଙ୍କର ମନ୍ଦିରର ସମ୍ପର୍କ ବିଷୟରେ କିଛି ଆପଣ ଜଣା? ମନ୍ଦିରର ମାଙ୍କର ଆଶୀର୍ବାଦ ପିଲା ଦିନୁ ମାଙ୍କୁ ବହୁତ ମାନେ। ତାପରେ ମାଙ୍କର କିଛି ମୁଁ ଆଶୀର୍ବାଦ ବି ପାଇଛି। ସେଥିପାଇଁ ପ୍ରତିବର୍ଷ 7 ବର୍ଷ ଧରିକି ମାଙ୍କର କାଳୀ ପୂଜା ଆରମ୍ଭ କରିଛି। ଦିନେ ଏଇଠି ବସିଥିଲି, ହଠାତ୍ କାଳୀ ପୂଜା ସେଠି ହଉଥାଏ। ଏଠି ଗୋଟେ କଳା ବିଲେଇ ଦେଖିଥିଲି। ସେଇଦିନ ଠାରୁ ମନରେ ସ୍ଥିର କଲି ଏଠି ବି କାଳୀ, ସେଠି ବି କାଳୀ। ସେଥିପାଇଁ ଏଠି କିଛି ହେଇପାରୁନି ଫଙ୍କସନ। ସେଥିପାଇଁ ଏଠି ସେ କାଳୀ ପୂଜା ଦିନ ଗୋଟେ ଫଙ୍କସନ କରିବି ଆଉ। ସେଥିପାଇଁ 7 ବର୍ଷ ଧରି ଚାଲିଛି। ମାଙ୍କର ଏଇ କାଳୀ ପୂଜା ଦିନ ଫଙ୍କସନ ହୁଏ। ଲୋକ ବି 2-3 ହଜାର ଖାଆନ୍ତି। ଏମିତି ମାଙ୍କର ପର୍ବପର୍ବାଣି ଲାଗି ହୁଏ ଆଉ। ଆଶୀର୍ବାଦ ବିଷୟରେ ଯୋଉ କହିଥିଲେ, ଆଶୀର୍ବାଦ ଆପଣ କଣ ପାଇଥିଲେ ମାଙ୍କର? ଆଶୀର୍ବାଦ କଣ, ମୁଁ ଏଠି ଲକ୍ଷ୍ୟ କରି ଯୋଉଠିକି ଯାଏ, ଯାହାର ଭଲ ମନ୍ଦ କିଛି କାମ ହେଇଥାଏ, ଏ ମାଙ୍କର ଆଶୀର୍ବାଦରୁ ସବୁ ଭଲ ହେଇଯାଏ। ସେଥିପାଇଁ ମତେ ଗୁଣିଆ ବୋଲି କୁହନ୍ତି। କିନ୍ତୁ ନାଇଁ, ମୁଁ ଗୁଣି ଫୁଣି ଶିଖିନି। କିନ୍ତୁ ମାଙ୍କର ଆଶୀର୍ବାଦରୁ ମୁଁ ଯୋଉ ଯାହା ଘରେ ପହଞ୍ଚେ, କାହାର ଘର ଅସୁବିଧା ହେଇଛି, କାହାର ଝୁଅ ଡରିଛି, କାହାର ପେଟ ଟାଣୁଛି, ସେଥିପାଇଁ ଯାହା ଦେଇଦିଏ ଭଲ ହେଇଯାଏ। ମାଙ୍କ କୃପାରୁ ଆପଣ ଆଶୀର୍ବାଦ ହେଇ ଯେହେତୁ ମୁଁ ବହୁତ ତାଙ୍କୁ ମାନେ। ରାତି ଦିନ ଆସି ମାଙ୍କ ପାଖରେ ବସେ, ଭଜନ କୀର୍ତ୍ତନ ବି ହୁଏ। ଏମିତି ଚାଲେ ଆଉ। ମନ୍ଦିରର କିଛି ଆପଣ ବସିଥିଲା ଭିତରେ କି ଆସିବା ଭିତରେ କିଛି ଆଲୌକିକ ଜିନିଷ ଆପଣ ଜାଣିବାକୁ? ହଁ, ସେମିତି ହୁଏ, ଧମଧମ ହୁଏ। ହଠାତ୍ ଯେମିତି ମନ୍ଦିର ଭାଙ୍ଗି ପଡ଼ିଲା ଭଳିଆ, ଭୂମିକମ୍ପ ଭଳିଆ, ସେମିତି ରାତି ଅଧିକ ହେଲେ ହବ, କିନ୍ତୁ କମ୍ ଟାଇମରେ ହବନି। ଆଉ ସନ୍ଧ୍ୟା ପରେ ଏମିତି ସାପ ଫାପ ବସିଥିବା ଅବସ୍ଥାରେ ବାହାରିଛନ୍ତି ଠାକୁର ସାପ, ଆମ ପାଖରେ ଆସି ଶୋଇପଡ଼ିବେ। ତାପରେ ହଠାତ୍ କୁଆଡ଼େ ପଳେଇବେ, ତମେ ଜାଣି ବି ପାରିବନି। ଏମିତି ବି ହୁଏ। ଆପଣ କୌଣସି କ୍ଷତି କରନ୍ତି ନା ନାହିଁ? ନାଇଁ, ସେମିତି କିଛି ନାଇଁ, ସେମିତି କିଛି ନାହିଁ। ଆଉ ମନ୍ଦିରର କେତେ ମସିହାରୁ ଆସିଛି, କଣ ଆସିଛି କହିପାରିବା? ସେ ବିଷୟରେ ଟିକେ ମୋର ଜ୍ଞାନ ନାହିଁ। ଆଉ ମନ୍ଦିର ପୁଣି ଏବେ ଗୋଟେ ନୂଆ ମନ୍ଦିର ହବା ପାଇଁ ଯୋଜନା ଚାଲିଛି। ସେଥିପାଇଁ ଯଦି ମାଙ୍କର ଆଶୀର୍ବାଦ ହୁଏ, ଗୋଟେ ମନ୍ଦିର ପଛପଟରେ ହବ। ମାଙ୍କର ଆଶୀର୍ବାଦରେ ଚାଲିଛି, ଜଣେ ଦାତା ଆସି ପହଞ୍ଚୁଛନ୍ତି। ନାଇଁ, ମନ୍ଦିରର କେତେ ବର୍ଷ ପୁରୁଣା ଆପଣ ବିଷୟରେ କିଛି କହିପାରିବେ? ନାଇଁ, ସେ ବିଷୟରେ ଆମର ଜ୍ଞାନ ନାହିଁ।